ଯେଉଁ ମଣିଷ ସବୁବେଳେ ଅନ୍ୟର ଭୁଲକୁ ଖୋଜିବାରେ ନିଜ ମୂଲ୍ୟବାନ ସମୟକୁ ନଷ୍ଟ କରିଦେଇଥାଏ, ସେହି ବ୍ୟକ୍ତି କେବେ ବି ତା ଜୀବନରେ ଆଗକୁ ବଢ଼ିପାରିନଥାଏ। ବରଂ ସେହି ମଣିଷ ତା ଜୀବନରେ ସଫଳତାର ସିଡ଼ି ଚଢ଼ିଥାଏ, ଯିଏ ନିଜ ଭୁଲରୁ କିଛି ଶିକ୍ଷା କରିଥାଏ। ତେଣୁ ଜୀବନରେ କେବେ ବି ଅନ୍ୟର ଭୁଲକୁ ଖୋଜି ନିଜ ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଜୀବନରେ କେବେ ବି କାହାର ଶରୀରକୁ ଦେଖି ତାକୁ ସବୁଠାରୁ ଶକ୍ତିଶାଳୀ ଭାବନ୍ତୁ ନାହିଁ, କାହିଁକି ନା ପ୍ରକୃତରେ ଶକ୍ତିଶାଳୀ ସିଏ ହୋଇଥାଏ ଯାହା ମନରେ ଆତ୍ମବିଶ୍ୱାସ ଭରି ରହିଥାଏ। ଜୀବନରେ ବେଳେବେଳେ ଆପଣଙ୍କ ସହ ବିଶ୍ୱାସଘାତକତା କରିଥିବା ମଣିଷମାନଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ବିଶ୍ୱାସଘାତକତା ମାନେ ଯେଉଁ ଶିକ୍ଷା ଦେଇଥାନ୍ତି, ଜୀବନରେ ଆଉ କେହି ବି ସେ ଶିକ୍ଷା ଦେଇପାରିନଥାନ୍ତି। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।